ଆମେ ଜାଣିପାରୁଛୁ ତମେ ଦି ଜଣ ଭଲ ପରିଶ୍ରମୀ ଲୋକ, କାହିଁକିନା ବହୁତ ପରିଶ୍ରମ କରୁଛ। ପାଳନା ଧୀରେ ଧୀରେ Couple cheat, couple pot, sonha mais esta sorte. Couple cheat, couple pot, sonha mais esta. ତମର ସେଇଟା ରାଜ ଜଟକ ନୁହେଁ, ତମର ସେଇଟା ହଉଛି ନିଶା ଜଟକ। କାହିଁ ରାଜ ଜଟକ ନାଁଟା ଖରାପ କରୁଛ? ଲୋକମାନେ ବହୁତ ଖରାପ ଭାବିବେ। ତୋ ସାଥେ କରି ପ୍ରେମ କି ହେଲା ତମର ସେଇଟା ପ୍ରେମ ହେଲାନି, ତମର ସେଇଟା ବ୍ୟବସାୟୀ ହେଲା। ପ୍ରେମ ନାଁରେ କାହିଁ କଳଙ୍କ କରୁଛ? ସବୁ ଫାଲତୁ ଲୋକ ଗୁରା କୋଉଠିକାର ଉଠିକି ପଳେଇ ଆସୁଛନ୍ତି, କହିଲା ନା ପ୍ରେମ ହେଲା। ତମର ସେଇଟା ବେପାର ଆରମ୍ଭ ହେଲା ବୋଲି ସେଇଟା କହୁନ। ଫାଷ୍ଟ ଗରାକ କଷ୍ଟମର, ଦୋକାନ ସଟର ଖୋଲୁ ଖୋଲୁ ଗରାକ ଆସି ପହଞ୍ଚି ଗଲେ ନା ଆମର ସେଟା ପ୍ରେମ ହେଲା। ଗରାକ ଫାଷ୍ଟ ଆସିଲେ। शाबाश बेटा, बहुत बढ़िया। ପାଗଳ କଲା ଚେହେରା ତ ପାଗଳ କଲା। ଯଦି ତମକୁ ପାଗଳ କଲା, ତମେ ଏପର୍ଯ୍ୟନ୍ତ ଘରେ କଣ କରୁଛ? ତାହେଲେ ମେଡିକାଲ ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଆସିବ, ତାପରେ ଯାଇ ଭିଡିଓ ରିଲ୍ସ କରିକି ଛାଡିବ। ପାଗଳ କଲା।